ଗତ 27/3/19 ଆସ୍କା ଗଞ୍ଜାମ ଏରିଆର ଜଣେ ରୂପା ବ୍ୟବସାୟ କରିବା ପାଇଁ ଆସିଥିଲେ ଦାରିଙ୍ଗବାଡ଼ିକୁ। ତାଙ୍କ ମୋଟରସାଇକେଲ ଡିକିରେ ପ୍ରାୟ 4 କିଲୋ ରୂପା ରଖି ହୋଟେଲରେ ଖାଉଥିବା ସମୟରେ 4 ଜଣ ଚୋର ଡିକି ଭାଙ୍ଗିକି ରୂପା ଚୋରି କରି ନେଇଯାଇଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ଚୋରମାନଙ୍କ ଭିତରୁ ଜଣକୁ ଆପ୍ରିହେନସନ୍ କରିଛୁ ଆଉ 100% ରୂପା ରିକଭରି ହୋଇଛି ଆଉ ତଦନ୍ତ ଚାଲିଛି। ଆପଣ ଜବତ କଲେ କ'ଣ ଆଜି ଜବତ ହେଇଛି? କେତେ ଭରି ପ୍ରାୟ ଓଜନ ତ ହେଇନି ସବୁ, କିନ୍ତୁ ରୂପା ଯାହା ଦେଇଥିଲା କମ୍ପ୍ଲେନ୍ ଯାହା କହିଛି ପ୍ରାୟ 4 କିଲୋ ହେଇଯାଇଛି ରିକଭରି। ସାର୍ ଅନ୍ୟ ଅଭିଯୁକ୍ତମାନଙ୍କୁ କ'ଣ କେବେ ସୁଦ୍ଧା ତଦନ୍ତ ଚାଲିଛି? ଦେଖାଯାଇଥାନ୍ତା।